ଆଜିଠୁ ଜୁନ୍ ପନ୍ଦର ଦୀର୍ଘ ଦୁଇ ମାସ ଧରି ସମୁଦ୍ରକୁ ମାଛ ଧରିବା ଉପରେ ରୋକ ଲଗାଯାଇଛି। ହଁ ଆଜ୍ଞା, ଦୁଇ ମାସ ପାଇଁ ସମୁଦ୍ରରେ ଚାଲିବ ନାହିଁ ମାଛ ଧରା ବୋଟ୍ କି ଯନ୍ତ୍ରଚାଳିତ ଡଙ୍ଗା। ଏପ୍ରିଲ, ମେ ଓ ଜୁନ୍ ମାସ ହେଉଛି ମାଛମାନଙ୍କ ଅଣ୍ଡାଦାନର ସମୟ, ତେଣୁ ମାଛ ବଂଶ ବୃଦ୍ଧି ପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ ପନ୍ଦରରୁ ଜୁନ୍ ପନ୍ଦର ଦୁଇ ମାସ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ମାଛ ଧରା ଉପରେ ରୋକ ଲଗାଇଥାନ୍ତି। ତେବେ ସରକାରଙ୍କ ଏପରି ନିଷ୍ପତ୍ତିକୁ ମତ୍ସ୍ୟଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ମାଛ ବଂଶ ବୃଦ୍ଧି ହେଲେ ହିଁ ଆମ ପରିବାର ଭଲରେ ରହିବ, କିନ୍ତୁ ବର୍ଷକୁ କଇଁଚ କଟକଣା ପାଇଁ ଛଅ ମାସ, କଟକଣା ପରେ ମାଛ ବଂଶ ବୃଦ୍ଧି ପାଇଁ ଦୁଇ ମାସ, ଆଠ ମାସ ମାଛ ଧରା ଏକ ପ୍ରକାର ବନ୍ଦ ରହୁଛି। ଏହାପରେ ମଧ୍ୟ ଲଘୁଚାପ ଓ ବାତ୍ୟା ପାଇଁ ମଧ୍ୟ ପାଖାପାଖି ଦୁଇ ମାସ ଆମେ ମାଛ ଧରିବାକୁ ଯାଇପାରୁନାହୁଁ। ବଳକା ଦୁଇ ମାସରେ ରୋଜଗାରରେ ଆମ ପରିବାର ବାର୍ଷିକ ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେବାକୁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ବନ୍ଦ ଯୋଉଟା ଆପଣଙ୍କ ତ ନୋଟିସ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ଯୋଉ ଡାକବାଜି ଯନ୍ତ୍ର ଦ୍ୱାରା ବି ଜଣେଇ ଦିଆଯାଉଛି, ଆମର ଯୋଉ ଏପ୍ରିଲ ପନ୍ଦରରୁ ନେଇକି ଜୁନ୍ ପନ୍ଦର ତକ ପର୍ଯ୍ୟନ୍ତ ବୋର୍ଡ ବନ୍ଦ ରହିବ। ଏଇଟା ନିଶ୍ଚିତ ଭଲ କଥା, ମତ୍ସ୍ୟଜୀବୀ ଯେକୌଣସି ମତ୍ସ୍ୟଜୀବୀ ଜଣେ ପଚାରନ୍ତୁ, ସେ ମତ୍ସ୍ୟଜୀବୀ କହିବେ ଯେ ନିଶ୍ଚିତ ଭଲ କଥା, କାରଣ ଏଇ ସମୟରେ ଆମର ଏଇ ଯୋଉ ଧରନ୍ତୁ ଏଇ ଆର ଆଠ ଦିନ ଆଗରୁ ଯେତେବେଳେ ବୋଟ୍ ଲାଗିଲା, ଆମେ ଦେଖିଲୁ ଯୋଉ ବି ମାଛ ସବୁ ଆସୁଥିଲେ ସବୁ ମାଛରେ ପ୍ରାୟ ବ୍ରିଡ୍ ସମୟ, ତେଣୁକରି ସେ ବ୍ରିଡ୍ ରହିଲେ ଏପଟେ ଜାଳ ଦେଲେଠୁ ମାଛ ଆମର ବଢ଼ିବେ, ତେଣୁକରି ସେଇଟା ନିହାତି ଭଲ କଥା, କିନ୍ତୁ ସେଇ ସମୟରେ ଆମେ କେମିତି ଚଳିବୁ ସେ ପାଇଁ ସରକାରଙ୍କର କୌଣସି ନିଘା ନାହିଁ। ଦୁଇ ମାସ ମାଛ ଧରା ବନ୍ଦ ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ପାରାଦୀପ, ନେହେରୁ ବଙ୍ଗଳା, ମାଛ ଧରା ବନ୍ଦର, ଅଠର ବାଙ୍କି, ବାଲିପ୍ଲଟ, ଚହୁମୁହାଣି ଓ ଷଣ୍ଢକୁଦ ପ୍ରଭୃତି ମତ୍ସ୍ୟଜୀବୀ ରହୁଥିବା ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ଏହି ସମୟରେ ବୋଟ୍ ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକର ମରାମତି କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଏବେ ବିଭିନ୍ନ ମାଛଧରା ସ୍ଥାନଗୁଡ଼ିକରେ ମତ୍ସ୍ୟଜୀବୀଙ୍କ ବଦଳରେ ବିଭିନ୍ନ ବିଭାଗର କାରିଗରଙ୍କ ଭିଡ଼ ଦେଖିବାକୁ ମିଳିଛି। ପାରାଦୀପ ମାଛଧରା ବନ୍ଦରରେ 611 ସୋନା ବୋଟ୍ ଓ 1143 ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଥିବା ବେଳେ ଅଠର ବାଙ୍କିର ବାଲି ପ୍ଲଟ୍ରେ 1000 ଉର୍ଦ୍ଧ ଯନ୍ତ୍ରଚାଳିତ ଡଙ୍ଗା ଓ 6000 ଉର୍ଦ୍ଧ ବିନା ଯନ୍ତ୍ରଚାଳିତ ଡଙ୍ଗା ରହିଛି। ସେହିପରି ଚଉମୁହାଣରେ 400 ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଓ ବିନା ଯନ୍ତ୍ରଚାଳିତ ଡଙ୍ଗା ରହିଛି। ତେବେ ଏହି ଯନ୍ତ୍ରଚାଳିତ ବୋଟ୍ କିମ୍ବା ଡଙ୍ଗା ଯୋଗୁଁ ମାଛମାନେ କ୍ଷତିଗ୍ରସ୍ତ ହେଉଥିବା ନେଇ ଏହି ନିୟମ କରାଯାଇଛି। ତେବେ ଏହି ସମୟରେ ପ୍ରଶାସନିକ କଟକଣା ମତ୍ସ୍ୟଜୀବୀ, ବ୍ୟବସାୟୀ, ଟ୍ରଲର ଓ ଡଙ୍ଗା ମାଲିକମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଥିବାରୁ ସେମାନେ ଏବେ ବେଶ୍ ଚିନ୍ତିତ। ସ୍ୱାଗତ କରୁଛୁ, ସରକାର ଆମେ କଟକଣାକୁ ମାନୁଛୁ, ଏଇଟା ଠିକ, ପ୍ଲସ୍ ଆମର ଆପଣ ଦେଖୁଛନ୍ତି କଇଁଚ ପାଇଁ ଛଅ ମାସ ବନ୍ଦ ରହୁଛି, ପ୍ଲସ୍ ଇଏ ପଳେଇଲା ବର୍ଷ ଗଲା ବାର ମାସ, ଛଅ ମାସ କଇଁଚ ସୁରକ୍ଷା ପାଇଁ କଟକଣା ରହୁଛି, ତାକୁ ମାନିଲୁ, ଦୁଇ ମାସ ମତ୍ସ୍ୟ ଅଣ୍ଡା ମାଛ ବଂଶ ବୃଦ୍ଧି ପାଇଁ ତାକୁ ଦୁଇ ମାସ ପଳେଇଲା, ତାହେଲେ ଆମର ଏବେ ଆଠ ମାସ ପଳେଇଗଲା ଆଜ୍ଞା, ଆଠ ମାସ ଯିବା ପରେ ଆହୁରି ହେଲା ଚାରି ମାସ, ଚାରି ମାସରେ ତାର ବନ୍ୟା ବାତ୍ୟା ବିପଦ ଏସବୁ ଅଛି, ଇଏ ବି ମାସ ଦୁଇ ମାସ ଠିକ୍ସେ ମାଛ ଧରା ମାଛ ହେଇପାରୁନି, ଆହୁରି ହେଲା ଦୁଇ ମାସ, ଆମେ ଦୁଇ ମାସ ଜାଣିକି ମାଛ ଧରୁଛୁ, ପଇସା ଇନକମ୍ କରୁଛୁ, ଆମେ ଦୁଇ ମାସ ଇନକମ୍ କରିବା ପରେ ଆମେ ଆଉ ଯୋଉ ରହିଲା ଦଶ ମାସ ଆମ ପରିବାର ପିଲା ଥିଲା ଚଳିବାକୁ ଆମ ପାଖରେ ଅସମର୍ଥ ହେଇଯିବ। ତାକୁ ପନ୍ଦର ଦିନ ଆଗରୁ ସବୁ ଆୱାରନେସ୍ ପ୍ରୋଗ୍ରାମ କରିକି ତାକୁ ସବୁ ଜଣଉଛୁ, ସବୁ ଚାଷୀ ସବୁ ବୋଟ୍ ମାଲିକମାନେ ଆଉ ବୋଟ୍ କର୍ମଚାରୀମାନେ ସେମାନେ ସବୁଯାକ ତାକୁ ତାଙ୍କୁ କୁହାହଉଛି, ମନା କରାହଉଛି, ତୁମେ ଏଇ ଏତିକି ଦିନ ଆମକୁ ଟିକେ ସାହାଯ୍ୟ କର, ତେଣୁ ତାପରେ ତୁମେ ମାଛ ଧରିବ, ମାଛ ଦିନ ହେଲେ ମାଛ ତୁମେ ଧରିବ। ରାଜ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଥିବାବେଳେ ପାରାଦୀପ ମାଛଧରା ବନ୍ଦର ଉପରେ ନିର୍ଭର କରୁଥିବା 50,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଦୁଇ ମାସ ରୋଜଗାର କରି ବର୍ଷ ସାରା ପରିବାର ପ୍ରତିପୋଷଣ କରିଥାନ୍ତି, ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ପାରାଦୀପରୁ ସତ୍ୟସି ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।